କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହିଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର 36ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରରେ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଦାମୋଦର ଲେଙ୍କା, ପାର୍ବତୀ ପଣ୍ଡା, ଚିତ୍ତରଞ୍ଜନ ପଟ୍ଟନାୟକ, ନିହାରିକା ଓଝା, ବେଜାଲିନ ବେହୁରା, ସରସ୍ୱତୀ ଓଝା, ରଶ୍ମିରେଖା ପଟ୍ଟନାୟକ ପ୍ରମୁଖ ଅପା ଭାଇଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେଶାତ୍ମବୋଧକ ଗୀତ ନାଚ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। କେନ୍ଦ୍ରରେ ଅପା ଭାଇ, ଅଭିଭାବକ ଓ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସ୍କୁଲରେ ପଢୁଛି। ମୋ ନାଁ ମଧୁସ୍ମିତା ବେହେରା, ମୋ 4 କ୍ଲାସ। ଶ୍ରୀ ଅରବିନ୍ଦଙ୍କ ଜନ୍ମଦିନ, ଦୀପଟିଏ କରମା ଆଉ ସଜନୀ ଭାଉଜ। ଆମ ବାପା ମା ଆସିଛନ୍ତି ଆଉ ଭାଇ ବାପା ଆସିଛନ୍ତି, ଆମେ ନିଜେ ଶିଖିଛୁ, ଆମେ ନାଚିବୁ। ଶ୍ରୀ ଅରବିନ୍ଦ ସ୍କୁଲରେ ପଢୁଛି, ତୃତୀୟ କ୍ଲାସ, ରିଆନ୍ସି ନାୟକ। ଶିବ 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 ନାମ ଶିବ ଆଉ ଯମୁନା ଯିବ ପୁଅ ହେଇଛି ମାନେ ଦୀପଟିଏ କର ମା ମୁଁ ତୁମର ସୁନା ଝୁଲଣା ଝୁଲୁଛି ଦେଖଲ କ'ଣ ନାହିଁ। ଆଜି ହେଉଛି ଶ୍ରୀ ଶ୍ରୀ ମାଙ୍କର ଜନ୍ମଦିନ, ଏଇ ନୃତ୍ୟ ପାଇଁ ଆମେ ବହୁତ ଖୁସି ଅଛୁ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।